ବନ୍ଧୁଗଣ, ଯେପରିକି ଆମେ ସମସ୍ତେ ଜାଣିଛନ୍ତି କି ଆମମାନଙ୍କର ଧର୍ମଗ୍ରନ୍ଥରେ ଗ୍ରହ, ନକ୍ଷତ୍ର ଓ ରାଶିମାନଙ୍କୁ ବହୁତ ହିଁ ମହତ୍ତ୍ୱ ଦିଆଯାଇଥାଏ ଓ ତା ସହିତ ଏହି ନବଗ୍ରହରେ ଯଦି କିମ୍ବା କୌଣସି ନକ୍ଷତ୍ରରେ କୌଣସି ବି ପ୍ରକାରର ଛୋଟ ବଡ଼ ପ୍ରଭାବ ପଡ଼ିଯାଏ, ତେବେ ତାହାର ସିଧା ପ୍ରଭାବ ରାଶି ଓ ରାଶିଚକ୍ରରେ ରହିଥିବା ବ୍ୟକ୍ତିମାନଙ୍କର ଉପରେ ପଡ଼ିଥାଏ। କିନ୍ତୁ ଗ୍ରହରେ ବନୁଥିବା ଏହି ପରିବର୍ତ୍ତନର କାରଣରୁ କୌଣସି ରାଶିର ବ୍ୟକ୍ତିମାନଙ୍କର ଉପରେ ଭଲ ପ୍ରଭାବ ମଧ୍ୟ ପଡ଼ିଥାଏ, ତେବେ କୌଣସି ରାଶିର ବ୍ୟକ୍ତିମାନଙ୍କର ଉପରେ ମଧ୍ୟ ଏହାର ଖରାପ ପ୍ରଭାବ ପଡ଼ିବାର ଦେଖାଯାଇଥାଏ। ତେବେ ବଢ଼ୁଥିବା ସମୟର ସହିତ ଲୋକମାନଙ୍କର ଜୀବନରେ ବହୁତ ପ୍ରକାରର ପରିବର୍ତ୍ତନ ବି ଆସିଥାଏ ଓ କାହିଁକି ବି ଆସିବ ନାହିଁ, ପରିବର୍ତ୍ତନ ତ ଏହି ପ୍ରକୃତିର ମୁଖ୍ୟ ନିୟମ ଅଟେ ଓ ଏଥିପାଇଁ କୁହାଯାଇଥାଏ କି ସମସ୍ତ ବ୍ୟକ୍ତିମାନଙ୍କର ଭଲ ଓ ଖରାପ ସମୟର ଯିବା ଆସିବା ଲାଗି ରହିଥାଏ। ଯେପରି ଆମେ ଆପଣଙ୍କୁ କହିଛୁ କି କୌଣସି ଗ୍ରହ ନକ୍ଷତ୍ରରେ ହେଉଥିବା ପରିବର୍ତ୍ତନର ସିଧା ପ୍ରଭାବ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନ ଉପରେ ପଡ଼ିଥାଏ। ତେବେ ଏହି କଥାର ସହିତ ଆଜି ଆମେ ଆପଣଙ୍କୁ ଏହା କହିବାକୁ ଯାଉଛୁ କି ଗ୍ରହମାନେ ନିଜର ଦଶା ବଦଳାଇଛନ୍ତି, ଯେଉଁ କାରଣରୁ ମହାପରିବର୍ତ୍ତନ ହେବାକୁ ଯାଉଛି ଓ ଆଜିଠାରୁ ଏପରି ମହାସଂଯୋଗ ବନୁଅଛି, ଯେଉଁ କାରଣରୁ କିଛି ବର୍ଷ ପର୍ଯ୍ୟନ୍ତ ଏହି 6ଟି ରାଶିର ବ୍ୟକ୍ତିମାନଙ୍କର ଉପରେ ଭଗବାନ ମହାଦେବ ଓ ମାତା ପାର୍ବତୀଙ୍କର କୃପା ଦୃଷ୍ଟି ରହିବାର ଅଛି ଏବଂ ଏହି ମହାସଂଯୋଗ କାରଣରୁ ଆପଣମାନଙ୍କର ସମସ୍ତ ମନସ୍କାମନା ପୂରଣ ହୋଇଯିବ ଓ ଆପଣମାନଙ୍କୁ ଜୀବନରେ ସଫଳତା ପ୍ରାପ୍ତ ହେବ। ଆପଣଙ୍କୁ କହିଦେଉଛୁ ଯେ ଏହି ମହାପରିବର୍ତ୍ତନ ଶୁଭ ସଂଯୋଗ କାରଣରୁ କିଛି ରାଶିର ବ୍ୟକ୍ତିମାନଙ୍କର ଉପରେ ଭଗବାନ ଶିବ ଓ ମାତା ପାର୍ବତୀଙ୍କର ବିଶେଷ କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ଭଗବାନଙ୍କର କୃପା କାରଣରୁ ବହୁତ ହିଁ ଅଧିକ ଆର୍ଥିକ ଲାଭ ଦେଖିବାକୁ ମିଳିବ। ଆର୍ଥିକ ସ୍ଥିତି ଅଧିକ ମଜବୁତ ହୋଇଯିବ। ଆକସ୍ମିକ ଧନ ଲାଭର ସଂଯୋଗ ବନୁଅଛି। ଏହି ଶୁଭ ସଂଯୋଗ କାରଣରୁ ଏହି ରାଶିଙ୍କର ଜାତକଙ୍କର ଜୀବନରୁ ସମସ୍ତ ଦୁଃଖ ଓ କ୍ଲେଶ ଦୂର ହୋଇଯିବ ଓ ଏମାନେ ଜୀବନରେ ଅପାର ସଫଳତା ପ୍ରାପ୍ତ କରିବେ। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ଯେଉଁମାନଙ୍କର ବିଷୟରେ ଆମେ ଏହିଠାରେ କଥା ହେଉଛେ ଏବଂ ଯେଉଁ ରାଶିର ଉପରେ ଭଗବାନ ମହାଦେବ ଓ ମାତା ପାର୍ବତୀଙ୍କର କୃପା ଦୃଷ୍ଟି ବର୍ଷା ହେବାକୁ ଯାଉଛି। ଆମେ ଯେଉଁ ରାଶିମାନଙ୍କର ବିଷୟରେ କହିବାକୁ ଯାଉଛୁ, ସେହି ରାଶିମାନେ ହେଉଛନ୍ତି ବୃଷ ରାଶି, କନ୍ୟା ରାଶି, ମକର ରାଶି, ଧନୁ ରାଶି, ସିଂହ ରାଶି ଏବଂ କୁମ୍ଭ ରାଶି। ଏମାନଙ୍କର ଜୀବନରେ ଦୁଃଖର ଦିନ ସମାପ୍ତ ହୋଇଯିବ, ଆର୍ଥିକ ସମସ୍ୟା ଦୂର ହୋଇଯିବ, ପ୍ରତ୍ୟେକ କାର୍ଯ୍ୟରେ ସଫଳତାର ସମ୍ଭାବନା ଅଧିକ ହିଁ ରହିବ। ଭଗବାନଙ୍କର କୃପା କାରଣରୁ ମାନ ସମ୍ମାନ ପ୍ରତିଷ୍ଠାରେ ବୃଦ୍ଧି ହେବ। ଏହା ସହିତ ଧନ ସମ୍ପଦର ଅଭାବ ଆଉ ରହିବ ନାହିଁ। ଏମାନେ ସମସ୍ତଙ୍କର ବିପଦ ଓ ବାଧାବିଘ୍ନ ଦୂର ହୋଇଯିବ। ତେବେ ବନ୍ଧୁଗଣ, ଏହା ଥିଲା ସେହି 6 ଗୋଟି ରାଶି ଯେଉଁମାନଙ୍କର ଭାଗ୍ୟ ଆଗାମୀ କିଛି ବର୍ଷ ପର୍ଯ୍ୟନ୍ତ ସୁନା ଭଳି ଚମକିବାକୁ ଯାଉଛି। ଏମାନଙ୍କର ଭାଗ୍ୟରେ ମାଡ଼ି ଆସୁଛି ବହୁତ ମାତ୍ରାରେ ଧନ ଦୌଲତ ଏବଂ ସୁଖ ସମୃଦ୍ଧି। ତେବେ ବନ୍ଧୁଗଣ, ଯଦି ଆପଣ ବି ମଧ୍ୟ ପ୍ରଭୁ ମହାଦେବ ଏବଂ ମାତା ପାର୍ବତୀଙ୍କର କୃପା ଦୃଷ୍ଟି ଲାଭ କରିବାକୁ ଚାହୁଁଛନ୍ତି, ତେବେ କମେଣ୍ଟ ବକ୍ସରେ ଜୟ ପ୍ରଭୁ ହର ପାର୍ବତୀ ବୋଲି ଲେଖିଦିଅନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କର ସହିତ ଭିଡ଼ିଓକୁ ନିଶ୍ଚିତ ସେୟାର କରନ୍ତୁ, ହ୍ୱାଟ୍ସଆପ୍ ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।